ଦର୍ଶକ ବନ୍ଧୁ, ଆଜିଠୁ ଗଡ଼ିବ ସୁଭଦ୍ରା ସଚେତନତା ରଥ। ସୁଭଦ୍ରା ଯୋଜନା କାର୍ଯ୍ୟ ଅଗ୍ରଗତି ନେଇ ନିୟମିତ ତଦାରଖ ଉପରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ରାଜସ୍ୱ ଆୟୁକ୍ତ, ଜିଲ୍ଲାପାଳ ଏବଂ ସମସ୍ତ ମହାନଗର ନିଗମର କମିଶନରଙ୍କ ସହ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସ୍ଥିତି ସମୀକ୍ଷା କରିଛନ୍ତି। 17 ତାରିଖରେ ସୁଭଦ୍ରା ଯୋଜନା ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ପଞ୍ଚାୟତ, ଗାଁ, ବ୍ଲକ, ଜିଲ୍ଲା, ପୌରାଞ୍ଚଳ, ମହାନଗର ନିଗମ ସ୍ତରରେ ପ୍ରଦର୍ଶନ ହେବା ନିମନ୍ତେ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 7ରୁ 17 ତାରିଖ ପର୍ଯ୍ୟନ୍ତ ଗଡ଼ିବ ଗାଁଠୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ, ଜିଲ୍ଲା, ପୌରାଞ୍ଚଳ, ମହାନଗର ଗଡ଼ିବ ସୁଭଦ୍ରା ସଚେତନତା ରଥ। ହିତାଧିକାରୀଙ୍କୁ ସୂଚନା ପ୍ରଦାନ ଓ ସଚେତନ କରିବା ପାଇଁ ଏହି ରଥ ଗଡ଼ିବ। ଏହି ସଚେତନତା ଭ୍ୟାନ୍ ପରିକ୍ରମା ପାଇଁ ବ୍ଲକ, ଜିଲ୍ଲା ସହିତ କେବଳ ଭ୍ୟାନ୍ ପାଇଁ ଜଣେ ନୋଡାଲ ଅଫିସର ଦାୟିତ୍ୱରେ ରହିବେ। ସବୁ କମନ୍ ସର୍ଭିସ୍ ସେଣ୍ଟର ଓ ମୋ ସେବା କେନ୍ଦ୍ରରେ ସୂଚନା ପ୍ରଚାର ପତ୍ର ଉପଲବ୍ଧ ହେବା ସହିତ ପୋଷ୍ଟର, ବ୍ୟାନର ଆଦି ଲଗାଯିବ। ଏଥିପାଇଁ ଜିଲ୍ଲାପାଳଙ୍କୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦର୍ଶକ ବନ୍ଧୁ, ଏ ଥିଲା ସୁଭଦ୍ରା ଯୋଜନା ରଥ ବୁଲିବା ଗାଁ ଗାଁକୁ ସଚେତନ କରିବା ପାଇଁ।